तुंगपादेश्वर बोल प्रेमानंद एक बार हरि हरि माँ आद्यशक्ति परम अष्टमी माँ मंगलांग पादेश्वर बोल प्रेमानंद एक बार हरि हरि कस्तूरी तिलकम ललाट पटले पक्षतले मुक्तिकम करतले वेणु करे सर्वांगे हरिचंदन सुललितम कंठेश्च गोपश्री परिवेशित विजयते श्री गोपाल। अच्छा गायक भाई प्रथमे आमर परिचय कहतु आम संकीर्तन मंडली नाम है माँ मंगला महिला संकीर्तन बस बस ग्राम है सुबलाया बारीडीह बस पोस्ट है हाँ पोकलवा हाँ आउ ब्लॉक है नरसिंहपुर बस बस जिला है कटक कटक गायिका नाम है ममता माझी माझी। अच्छा गायक भाई हाँ कलिजुगर भवसागर पारी हेबा पई हेले हाँ सर्वप्रथमे हाँ महाप्रभु श्री जगन्नाथ हाँ नाम संकीर्तन ही एकमात्र पथ। पथ अच्छा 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 गायक भाई हाँ एठु हमर नाम दबा नाम आसीबो हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम
ପଥରେ ଆଗେଇବାକୁ ହେଲେ ହଁ ଜଣଙ୍କର ଆଶ୍ରୟ ଦରକାର। ନିହାତି ଆଶ୍ରୟ ନା ଦରକାର। ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଲତା ନା ମାତାକୁ ସେବିଲେ ପିତାକୁ ପାଇ ହଁ ତେବେ ସେ ପୁତ୍ର ଧାନ କାଟଇ। ଧାନ କଟାଇନ ଭୁଲ କହିଲ ହଁ ଅଜାଙ୍କର ହୋଇ। ଆଚ୍ଛା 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 ହଁ ତାହେଲେ ଆମେ ହଁ ମାଙ୍କୁ ଡାକିବା। ମାଙ୍କୁ ଟିକେ ଡାକ। ଜୟ ଜୟ ଆଦି ଶକ୍ତି ତୁହି ଅପର୍ଣ୍ଣା ପାର୍ବତୀ। ଜୟ ଜୟ ଆଦି ଶକ୍ତି ତୁହି ଅପର୍ଣ୍ଣା ପାର୍ବତୀ। ଜୟ ଜୟ ଆଦି ଶକ୍ତି ଆଚ୍ଛା ବାଇକ ଭାଇ ହଁ ସତ୍ୟ ଯୁଗରେ ମା କଣ କରିଥିଲେ? କଣ କରିଥିଲେ ମା? ସତ୍ୟ ଦୁର୍ଗା ରୂପ ଧରି ମହିଷାସୁର କୁମାରୀ। ସତ୍ୟ ଦୁର୍ଗା ରୂପ ଧରି ମହିଷାସୁର କୁମାରୀ। ଦେବତା କୁଳ ଉଦ୍ଧାରି ଦେବତା କୁଳ ଉଦ୍ଧାରି ଧରାରେ ରଖି। ଆଚ୍ଛା ଗାୟକ ଭାଇ ହଁ ସତ୍ୟ ଯୁଗ ଗଲା ହଁ ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମା କଣ କରିଥିଲେ? ତ୍ରେତା ଯୁଗେ ପୃଥିରାମ ରାବଣ କଲୁ ନିଧନ। ତ୍ରେତା ଯୁଗେ ପୃଥିରାମ ରାବଣ କଲୁ ନିଧନ। ଅଯୋଧ୍ୟାରେ ହେଲୁ ରାଜା ଅଯୋଧ୍ୟାରେ ହେଲୁ ରାଜା। ସଙ୍ଗେ ଘେନି ଆଚ୍ଛା ଗାୟକ ଭାଇ ହଁ ତ୍ରେତୟା ଯୁଗ ଗଲା ଗଲା। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମା କଣ କରିଥିଲେ? ଦ୍ୱାପରେ ହେଲୁ ଜନମ ବିଜୁଳି ସନାତନ। ଦ୍ୱାପରେ ହେଲୁ ଜନମ ବିଜୁଳି ସନାତନ। ପଞ୍ଚକୁନି ବନବାସ ପଞ୍ଚକୁନି ବନବାସ ସେଇ ଆଚ୍ଛା ଗାୟକ ଭାଇ ହଁ ଦ୍ୱାପର ଯୁଗ ଗଲା ଗଲା। ତାପରେ ଆସିଲା କଳି ଯୁଗ। କଳି ଯୁଗ। କଳି ଯୁଗରେ ମା କଣ କରିଥିଲେ? କଳି ଯୁଗରେ ମା କଣ କରିଥିଲେ? କଳିରେ ଆୟୁ ଦୁର୍ବାର ଜମିରେ ଖରାପ ବ୍ୟବହାର। କଳିରେ ଆୟୁ ଦୁର୍ବାର ଜମିରେ ଖରାପ ବ୍ୟବହାର। ଅଣସ ଘୋଡ଼ାଇ ରଥ ଅଣସ ଘୋଡ଼ାଇ ରଥ ଆଚ୍ଛା ଗାୟକ ଭାଇ ଆମେ ହଁ ମାକୁ ଡାକିଲେ ହଁ ତାପରେ ଆମେ ବାପାଙ୍କୁ ଡାକିବା। ନିହାତି ବାପାଙ୍କୁ ଡାକିବାଟା କର୍ତ୍ତବ୍ୟ ଆମର। ଟିକେ ଡାକ।
ଆଚ୍ଛା ବଡ ଭାଇ ହଁ ଟିକେ ବଡ ଦାଣ୍ଡକୁ ଚାହଁ। ବଡ ଦାଣ୍ଡକୁ ଚାହିଁବା ହଁ ତାହେଲେ ଠିକ ଅଛି ବଡ ଦାଣ୍ଡକୁ ଟିକେ ଲକ୍ଷ୍ୟ କରୁଛୁ ଆମେ ଆଉ ବଡ ଦାଣ୍ଡକୁ ଥରେ ଚାହାଁରେ ମନ କି ଶୋଭା ଶାନ୍ତି କଳାବଦନ। ବଡ ଦାଣ୍ଡକୁ ଥରେ ଚାହାଁରେ ମନ ଶୋଭାରେ ଶାନ୍ତି କଳାବଦନ। ବଡ ଦାଣ୍ଡକୁ ଥରେ ଚାହାଁରେ ମନ ଥରେ ଚାହାଁରେ ମନ ଶୋଭାରେ ଶାନ୍ତି କଳାବଦନ। ବଡ ଦାଣ୍ଡକୁ ଥରେ ଚାହାଁରେ ମନ ଥରେ ଚାହାଁରେ ମନ ଶୋଭାରେ ଶାନ୍ତି କଳାବଦନ। ଏଇ ତ ବଡ ଦାଣ୍ଡ ଏଠି ଭକ୍ତ କରୁଣ। ଏଇ ତ ବଡ ଦାଣ୍ଡ ଏଠି ଭକ୍ତ କରୁଣ। ଦିଘସ ତାଳଧ୍ୱଜ ଦିଘସ ଆଚ୍ଛା ବାଇକ ଭାଇ ହଁ ତିନି ରଥରେ ସିନା ତିନି ମୂରତି ଅଛନ୍ତି ହଁ ହେଲେ ଅର୍ଜୁନ ରଥରେ କିଏ ସାରଥି? ଆଚ୍ଛା କିଏ ସେ ସାରଥି ଅଛନ୍ତି ତିନି ରଥରେ ଯାର ତିନି ମୂରତି ଅର୍ଜୁନ ରଥରେ କୃଷ୍ଣ ସାରଥି। କୃଷ୍ଣ ସାରଥି ଅର୍ଜୁନ ରଥରେ କୃଷ୍ଣ ସାରଥି। ଗାଡ଼ି ଗାଡ଼ି ରଥ ଯାଏ ଗାଡ଼ି ଗାଡ଼ି ରଥ ଯାଏ ଗାଡ଼ି ଗାଡ଼ି ରଥ ଯାଏ ଗାଡ଼ି ଗାଡ଼ି। ନନ୍ଦିଘୋଷ ତାଳଧ୍ୱଜ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ କି ଶୋଭା ଶାନ୍ତି ଆଚ୍ଛା ବଡ ଭାଇ ହଁ ବରଷକେ ଥରେ କଣ ଆସେ? ବର୍ଷକେ ଥରେ ଧାନ କଟା ଚାଲିଛି ପରା ତମର ଖାଲି ଧାନ କଟା। ଆଉ କାହିଁକି କହିଲ ଏ ସମୟରେ ଧାନ କଟା ଚାଲିଛି ତ। ହଁ ବରଷକେ ଥରେ